ହିନ୍ଦୁ ଧର୍ମରେ ବାରଟି ମାସର କିଛି ନା କିଛି ସ୍ୱତନ୍ତ୍ର ବିଶେଷତା ରହିଛି। ସେହି ବିଶେଷତାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପୁରୀ ସମେତ ରାଜ୍ୟର ବିଭିନ୍ନ ସହର ତଥା ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଟାଣି ଭକ୍ତ ତ୍ରାହିମାମ୍ ତ୍ରାହିମାମ୍ ମନେ କରନ୍ତି। ଯାହା ଦର୍ଶାଇଥାଏ ବିଶ୍ୱରେ ମାନବ ସମାଜର ଏକତା। କାରଣ ଓଡ଼ିଶା ସମେତ ବିଶ୍ୱର ବିଭିନ୍ନ ଦେଶରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହି ସମୟରେ ସମସ୍ତ ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇଥାନ୍ତି। ଆଷାଢ଼ ମାସ ଧରାପୃଷ୍ଠରେ ପାଦ ଥାପିବା ମାତ୍ରକେ ବିଭିନ୍ନ ସୁଗନ୍ଧରେ ଏହି ପୃଥିବୀ ପୃଷ୍ଠ ମହକି ଉଠିଥାଏ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନଟି ଆମ ମାନବ ଜାତି ଓ ସମାଜକୁ ଏକତାର ଭାବ ଶିଖାଇଥାଏ। ଗତ 2 ବର୍ଷ ଧରି ମହାମାରୀ କରୋନାକୁ ପ୍ରଭାବ ଯୋଗୁଁ ମହାପ୍ରଭୁଙ୍କର ରଥଯାତ୍ରା କେବଳ ପୁରୀ ଛାଡ଼ିଦେଲେ ରାଜ୍ୟର କୌଣସି ଜାଗାରେ ରଥଯାତ୍ରା ପାଳନ କରାଯାଇନଥିଲା। ଚଳିତ ବର୍ଷ ସମସ୍ତ ପୂଜା ପର୍ବାଣୀର କୋହଳ ହୋଇଥିବା ଯୋଗୁଁ ସହରଠାରୁ ଗ୍ରାମାଞ୍ଚଳ ରଥଯାତ୍ରା ପାଳନ ପାଇଁ ଚଳଚଞ୍ଚଳ ହୋଇଉଠୁଛି। ଏଣୁ ଆଜି ଧର୍ମଗଡ ବଜାରରେ ମିଠେଇ କିଣା ବିକାରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଭକ୍ତ ତଥା ଲୋକେ ରଥଯାତ୍ରା ପାଳନକୁ ଉପଭୋଗ କରି ନିଜ ପାଇଁ ତଥା ପରିବାର ଲୋକମାନଙ୍କ ପାଇଁ ବିଭିନ୍ନ ସ୍ୱାଦିଷ୍ଟ ମିଠା ଖୁଆଇବା ସହିତ ମିଠେଇ ଖୁଆଇବାରେ ଭାରି ଆନନ୍ଦିତ ହୋଇଥାନ୍ତି। ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ରଥଯାତ୍ରା ପାଳନ ଦେଖିବା ସହିତ ମିଠେଇ କିଣି ଖାଇବାର ମଜା ନେଇଥାନ୍ତି। ବିଭିନ୍ନ ସ୍ୱାଦିଷ୍ଟ ମିଠାମାନଙ୍କ ମଧ୍ୟରୁ ମିଠେଇ ଗୋଟିଏ ସ୍ୱାଦିଷ୍ଟ ବ୍ୟଞ୍ଜନ। ଏହି ମିଠେଇ ବହୁ ପୁରାତନ ଯୁଗରୁ ତିଆରି ହୋଇ ଲୋକଙ୍କ ମନକୁ ଛୁଇଁ ପାରୁଛି। ନା କେ ନା ଚବାର ନାଇଁ ମିଠେଇ କେବେ ଠାରୁ ବନଉଛ ମିଠେଇ 1970 ସାଲ ବନା ହେଇଛି। ବର୍ଷ ଖଣ୍ଡେ କେନ୍ତା ଅଛେ? ଭଲ ଅଛେ। କାଁ କାଁ ମିଠେଇ ବନାସ? ଆମେ ଗଞ୍ଜା ମିଠେଇ ବନାସ, ନଡ଼ିଆ ଖଜା ବନାସ, ଆର୍ ବତାସା ବନାସ। ମିଠେଇ କେନ୍ତା ଆର୍ ବନାସ? ମିଠେଇ ପାକ କେନ୍ତା ବନାସ? ପାକ ପାଣି ଦିଆ ହେସି, ତାପରେ ଚିନି ଦିଆ ହେସି, ତାପରେ ନଡ଼ିଆ ଦିଆ ହେସି, ଆର୍ ଚୁଲାରେ ମଡ଼େଇ କରି କାଠ ମେଡ଼ା ହେସି। ଆପଣ ରଥଯାତ୍ରା ଲାଗି ନଉଛ କେ? ମିଠି ଭଲ ଲାଗ୍ସି? କାଁ ମିଠି ନଉଛ? ମିଠି ନା କାଁ ନା ଆପଣ ଆଜି ବଜାର ଏଇଟା କାଣା ଚାଲିଛି ଆଜ୍ଞା? କେନ୍ ବେପାର ଚାଲିଛି? ଏଇଟା କେନ୍ ଅବସର ନେ ଆପଣ ମିଠେଇ ବେପାର ଚାଲିଛି? ଏଇଟା ପୁରା ପ୍ରଡକ୍ସନ୍ ତ ଚାଲିଛେ, ତ ଚାଲିଛେ ନା, ଆର୍ କେ ସେ ପିଲାଟେ ବି ଟିକେ ପସନ୍ଦ କରବା ଲାଗ୍ସି। ଆଗ୍କେ କେଁ ପର୍ବପର୍ବାଣି ଅଛେ ସେ ହିସାବେ? ଆଗ୍କେ ପର୍ବପର୍ବାଣି ବି ଆରେ ରଥଯାତ୍ରା। ମିଠେଇ ବେପାର କେନ୍ତା ଚାଲିଛି? ଚାଲିଛି ଟିକେ ସଟପଟ ଟିକେ ଚାଲିଛି ଭଲ ତ। 2 ବର୍ଷର ଯାତ୍ରା ବନ୍ଦ ଥିଲା ଯେ? 2 ବର୍ଷ ଯାତ୍ରା ବନ୍ଦ ଥିଲା। ଏ ବର୍ଷ ଟିକେ କେନ୍ତା ଅଛି? ବର୍ଷ ଟିକେ ଭଲ ଅଛେ। ଆଉ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଏ ମିଠେଇ ଚାହିଦା ଗାଁ ଗହଳିରେ ଆଉ ଟାଉନ୍ରେ କେନ୍ତା ଅଛି? ଟାଉନ୍ରେ ଟିକେ ଅଳ୍ପ ଅଛେ, ଗାଁ ଗହଳିରେ ବହୁତ ଅଛେ। ଯେନ୍ ଗାଁ ଗହଳିରେ ରଥଯାତ୍ରା ହେଉଛେ ସେନେ ଯାଇକିନା ବିକ୍ରି କରୁଛ?
क्या-क्या मीठे होना क्या-क्या मीठे होचे मतलब का माने ना भी तो थियो मीठे मन करना 5 टका क्या आछे मीठे रेट माने मूल्य नहीं मीठे मन करना भी थीबा मीठे मन ना बोले 5 टका मीठे आछे कलहांडी जिल्ला रु आमा जिल्ला प्रतिनिधि पेरीलाल दुर्गा को रिपोर्ट सगळ खबर।